ଏଇଠି ଶୁଣୁଛ ମତେ 1000 ଟଙ୍କା ଦେଲ ମୋ ଆଖିଟା କାହିଁ ଦେଖା ଯାଉନି ଟିକେ ଯିବି ଡକ୍ଟର କୁ ଦେଖିବା ପାଇଁ ଜଲ୍ଦି ଟିକେ ଦିଅ ଲେଟ୍ ହେଲାଣି 1000 ଟଙ୍କା ହଁ ହଉ ହଉ ନିଅ 500 ଟଙ୍କା କଣ ଦେଲ 1000 ଟଙ୍କା ଦିଅ ଆରେ 500 ଟଙ୍କା ଟା ଦେଇଛି ହଁ ହଁ ହେଇଯିବ ସେତିକିରେ ହେଇଯିବ ମ କଣ କରିବ କି କେମିତି ଏଥିରେ ହବ ଡକ୍ଟର ତ ନେବେ 400 ଟଙ୍କା ଆଉ 100 ଟଙ୍କା ପଡିବ 100 ଟଙ୍କାରେ କଣ ମେଡିସିନ ମୁଁ ଆଣିବି ଆଚ୍ଛା ଦିଅ ଦିଅ 1000 ଟଙ୍କା କରିକି ଦିଅ ଆରେ ସତରେ ସେଟା 500 ଟଙ୍କା ହଁ ହେଇବା ଦେଖୁନ 500 ଟଙ୍କିଟା ତମକୁ ତ ତାହେଲେ ଠିକ ଦେଖାଯାଉଛି कैसा लगा मेरा मजाक ତମେ ଆଉ ଆଇ ଟେଷ୍ଟ କରିବା ପାଇଁ ଡକ୍ଟର ପାଖକୁ କାହିଁ ଯିବ ଥାଉ ଥାଉ ଦରକାର ନାହିଁ